ପଦାରେ ପଡିଛି ପୂର୍ତ୍ତ ବିଭାଗର ଠିକାଦାର ପ୍ରୀତି। ରାସ୍ତା ପ୍ରଶସ୍ତିକରଣ ନାଁରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା ରାଜସ୍ୱ। ନିମ୍ନମାନର ରାସ୍ତା କାମ ହେଉଥିବା ନେଇ ଅଞ୍ଚଳବାସୀଙ୍କ ଅଭିଯୋଗ। ପୁରୀ ଜିଲ୍ଲା ପିପିଲି କୋଣାର୍କ ରାଜ୍ୟ ରାଜପଥର ରେଞ୍ଜ ଠାରୁ ନିମାପଡ଼ା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କାମରେ ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା। ପୂର୍ତ୍ତ ବିଭାଗ ଦ୍ୱାରା 20 କୋଟି ଟଙ୍କା ବ୍ୟୟ ବରାଦରେ ଚାଲିଥିବା ରାସ୍ତା ପ୍ରଶସ୍ତିକରଣରେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। ପୁରୁଣା ପିଚୁ ରାସ୍ତାକୁ ଖୋଳା ନ ଯାଇ ତା ଉପରେ ନୂଆ ପିଚୁ ବିଛାଯାଉଛି। ଏମିତିକି ରାସ୍ତାର କେତେକ ବ୍ରିଜ୍ ଓ କଲଭର୍ଟ ନିର୍ମାଣରେ ନିମ୍ନମାନର ରଡ୍ ସିମେଣ୍ଟ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତାର ସ୍ଥାୟୀତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାନେ କହିବାର ଗୋଟେ ଗୋଟେ ଜିନିଷ ହେଉଛି, ଏଇଟା ଅତି ଦୁଃଖର ବିଷୟ, ଏ ଯେଉଁ ରାସ୍ତା ହେଉଛି ପିପିଲିରୁ କୋଣାର୍କ, କିନ୍ତୁ କାମ ଚାଲିଛି ରେଞ୍ଜରୁ କୋଣାର୍କ ନିମାପଡ଼ା କାମ ଚାଲିଛି। ଏ ଯେଉଁ କାମ ଚାଲିଛି ଏଇଟା ଯେଉଁ ଆମେ ଶୁଣିବାକୁ 20 କୋଟି ଟଙ୍କାର କାମ, କିନ୍ତୁ 20 କୋଟି ଟଙ୍କାର ଯେଉଁ କାମ କରାଯାଉଛି ଏ କାମ ହେଉଛି ପୁରୁଣା ପିଚୁ ଉପରେ ରିପ୍ୟାରିଂ କରାଯାଉଛି, କିନ୍ତୁ କାମ ସେ ପୁରୁଣା ପିଚୁ ଯେଉଁ ରହୁଛି ଏଇଟା ବହୁତ ଏହା ସେଥିରେ ମାନେ ଇଏ କାମ କରାଯାଉଛି, ନିମ୍ନମାନର କାମ ବି ହେଉଛି। ଏ ଅଞ୍ଚଳର ଜନସାଧାରଣ ବିଭାଗୀୟ ଯନ୍ତ୍ରୀ ଅଧିକାରୀମାନଙ୍କୁ ଦାବିପତ୍ର ଦେଲା ପରେ ମଧ୍ୟ କୌଣସି ପ୍ରତିକାର ହେଉନାହିଁ, ଏହାର କୌଣସି ତଦନ୍ତ ମଧ୍ୟ କରାଯାଉନାହିଁ। ଯେଉଁ ଅଧିକାରୀମାନେ ଏହାର ଦାୟିତ୍ୱରେ ଅଛନ୍ତି, ଏ ସ୍ଥାନୀୟ ବିଶେଷରେ ମଧ୍ୟ ଏ ସ୍ଥାନ ଉପରେ କାମ ଚାଲିବା ସମୟରେ ମଧ୍ୟ ରହୁନାହାନ୍ତି, ଉପସ୍ଥିତ ରହୁନାହାନ୍ତି, ତେଣୁ ଏକ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଛି। ତେବେ ରାସ୍ତା ପ୍ରଶସ୍ତିକରଣ ନାଁରେ ଚାଲିଥିବା ନିମ୍ନମାନର କାମକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଛି। ତେବେ ଠିକାଦାର ଓ ପୂର୍ତ୍ତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏହି ଅନିୟମିତତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ବିଜେପି ମଧ୍ୟ ଏହି ରାସ୍ତା କାମର ସ୍ଥାୟୀତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତେଣୁ କାହା ସ୍ୱାର୍ଥରେ ଏ କଥା ହେଉଛି, ଯଦି ଏହାର ପ୍ରତିବାଦ ବା ଉପରିସ୍ଥ ଅଧିକାରୀ ପୂର୍ତ୍ତ ବିଭାଗର ତୁରନ୍ତ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏହାକୁ ମାନେ ଜନସାଧାରଣଙ୍କର ଯେହେତୁ ଇସ୍ୟୁ, ଆମେ ଏହାକୁ ନିଶ୍ଚିତ ଭାବେ ଏ ନିମାପଡ଼ା ପିପିଲି ରାସ୍ତାକୁ ରାସ୍ତାରୋକ ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚୟ କରିବୁ। ଅନ୍ୟପଟେ ଏହି ନିମ୍ନମାନର ରାସ୍ତା କାମ ଉପରେ ସ୍ଥାନୀୟ ଅଞ୍ଚଳବାସୀ ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ତେବେ ଏହି ଅଭିଯୋଗ ପରେ ଆଗାମୀ ଦିନରେ ବିଭାଗ ପକ୍ଷରୁ ତଦନ୍ତ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପୁରୀ ଗୋପୁର ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।